Excuse me. Jaha Kahibi. Sata Kahibi. ମଣିଷ ତାର ସମସ୍ତ କାର୍ଯ୍ୟକଳାପକୁ ନିର୍ଦ୍ଦିଷ୍ଟ ରୁଟିନ୍ରେ ତିଆରି କରିଛି। କେତେବେଳେ ଉଠିବ, କେତେବେଳେ ଖାଇବ, କେତେବେଳେ କାମ କରିବ, ସେ ଅଫିସ ଯାଉ, ସ୍କୁଲ ଯାଉ ବା କୌଣସି ବ୍ୟବସାୟ କରୁ, ଆମେ ଆମ କାର୍ଯ୍ୟକ୍ରମକୁ ଯେମିତି ନିର୍ଦ୍ଦିଷ୍ଟ ରୁଟିନ୍ରେ ବାନ୍ଧିଛୁ, ସେମିତି ଭଗବାନ ବି ବହୁତ କଥାକୁ ରୁଟିନ୍ରେ ବାନ୍ଧିଛନ୍ତି। ସୂର୍ଯ୍ୟ ଏକ ନିର୍ଦ୍ଦିଷ୍ଟ ସମୟରେ ଉଦୟ ହୁଏ, ଏକ ନିର୍ଦ୍ଦିଷ୍ଟ ସମୟରେ ଅସ୍ତ ଯାଏ, ଶୀତ ଆସେ ନିର୍ଦ୍ଦିଷ୍ଟ ସମୟରେ, ଗ୍ରୀଷ୍ମ ଆସେ ନିର୍ଦ୍ଦିଷ୍ଟ ସମୟରେ। ତେବେ ଏଇ ରୁଟିନ୍ରେ ଯଦି କିଛି ବିଡ଼ମ୍ବନା ହୁଏ, ତାହେଲେ ସମସ୍ତଙ୍କ ଆଖି ବଡ଼ ହୋଇଯାଏ, ସେଆଡ଼କୁ ସମସ୍ତଙ୍କ ଦୃଷ୍ଟି ଯାଏ। ଭଗବାନ, ଆମ ଶାସ୍ତ୍ର ପୁରାଣ ଏବଂ ବିଜ୍ଞାନ ମଣିଷର ଜୀବନଟାକୁ ମଧ୍ୟ ସେମିତି ଏକ ରୁଟିନ୍ରେ ବାନ୍ଧିଛି। ପିଲାବେଳେ ଖେଳକୁଦରେ ମାତିବ, କିଶୋର ସମୟରେ ଶିକ୍ଷାଲାଭ କରିବ, ଜୀବନ ପାଇଁ କିଛି ଶିଖିବ ଏବଂ ତାପରେ ସଂସାର କରିବ ଗ୍ରାହସ୍ଥରେ, ତାପରେ ତାର ଗୃହସ୍ଥ ଜୀବନକୁ ସମ୍ପୂର୍ଣ୍ଣ କରିସାରିବା ପରେ ଭଗବାନଙ୍କ ନାଁ ନେବ। ତେବେ ଏଥିରେ ଅନେକ ବିଡ଼ମ୍ବନା ଦେଖିବାକୁ ମିଳୁଛି ଆଜି ସମୟରେ। ଯଦି ଜଣେ 50-60 ବର୍ଷ ବୟସରେ ସଂସାର କରିବାକୁ ମନ ବଳେଇବ, ତାହେଲେ ଆପଣ ତାକୁ କ'ଣ କହିବେ? ଏମିତି କିଛି ଲୋକ ଅଛନ୍ତି ଯିଏ ପରିଣତ ବୟସରେ ମଧ୍ୟ ସଂସାର କରିବାକୁ ଇଚ୍ଛା କରୁଛନ୍ତି, ଠିକ୍ ସମୟରେ ସଂସାର କରିପାରିନାହାନ୍ତି। ସେମାନଙ୍କ ପରିଣତ ବୟସରେ ସଂସାର କରିବାର ଇଚ୍ଛାକୁ ଦେଖି ସମସ୍ତେ ଆଙ୍ଗୁଳି ଉଠାଇଛନ୍ତି ଏବଂ ତାଙ୍କ ଚାରିପାଖର ସମସ୍ତେ ତାଙ୍କ ନାଁରେ ଅନେକ ଅଭିଯୋଗ ଆଣିଛନ୍ତି। ଏମାନଙ୍କୁ ଆମ ଓଡ଼ିଶାରେ ଓଥରା ବୋଲି କୁହାଯାଏ। ସେମିତି ଜଣେ ବ୍ୟକ୍ତିଙ୍କୁ କାଠଗଡ଼ାକୁ ଆସି ଜନତାଙ୍କର ଅଭିଯୋଗର ଉତ୍ତର ଦେବାକୁ ପଡ଼ିବ। ସେ ହେଲେ ଗୌତମ ଦାସ, ପିତା ରଙ୍ଗନାଥ ଦାସ, ବରଗଡ଼ ବ୍ରିଡ୍ କଲୋନୀ ଭୁବନେଶ୍ୱରର ବାସିନ୍ଦା। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି ଗୌତମ ଦାସଙ୍କୁ କାଠଗଡ଼ା ଭିତରେ ହାଜର କରିବା ପାଇଁ ଅନୁମତି ଦେବେ। ଶ୍ରୀ ଗୌତମ ଦାସଙ୍କୁ ତରଙ୍ଗ ଅଦାଲତରେ ହାଜର କରାଯାଉ। ଗୌତମ ଦାସ ହାଜିର ହୋ, ଗୌତମ ଦାସ ହାଜିର ହୋ, ଗୌତମ ଦାସ ହାଜିର ହୋ। ଗୌତମ ବାବୁ, ଆପଣ ଆଗ ଅଦାଲତକୁ କୁହନ୍ତୁ ଯେ ଆପଣଙ୍କର ବୟସ କେତେ? 30+। କେତେ? 30+। ମାନେ 30+ କେତେ? 13। 30+ 30। 13। 13। ଆପଣ 43, ଆପଣ 40+ କହିପାରୁନାହାନ୍ତି। 30+ 13। ସେଟା ଟିକେ ବଞ୍ଚେଇ କହିବା ଲାଗି ପଡ଼ୁଛି, ଏଗୁଡ଼ା ସବୁ ଟେକ୍ନିକ୍। ଏବେ ଦେଖୁଛନ୍ତି 1200 କହିଲେ ଆପଣ ଯେଉଁ ଜିନିଷ ଆଣିବେନି, 1100-1900 କହିଲେ ଆପଣ ନେଇ ଆସୁଛନ୍ତି। ତମେ 1100 ତ 1100 କେତେ ଗୋଟେ ପଡ଼ିଲା, ତମେ 1100-1900 ସେଟା ଟଙ୍କାଟେ କ'ଣ 1200? ସେମିତି 30+ କହିଲେ ଲୋକଙ୍କ ଭିତରେ ଗୋଟେ ଯୁବ ସୁଲଭତା ଦେଖାଯାଏ, ମାନେ 30 ଚାଲିଛି ଆଜିକାଲି ଟୋକା ତ 30-32 ବାହାହେଉଛନ୍ତି। 30+ ମୁଁ କହୁଛି, ତାପରେ ଆପଣଙ୍କ ଭଳିଆ କିଏ ଚାଲା ଗଲୁ କହିନି 30+ କେତେ ବୋଲି ପଚାରିନେ, ମୁଁ କହିବି 13 ବୋଲି, ସେଟା କିଏ ପଚାରୁନା। କିନ୍ତୁ ଆପଣ ବି ସେତେ ଦେଖାଯାଉନାହାନ୍ତି, ଆପଣଙ୍କ ବେଶ ପୋଷାକ, ଆପଣଙ୍କ ହେୟାରଷ୍ଟାଇଲ ସେତେ ଲାଗୁନି। ଆପଣ ଯେଉଁ 43 କହୁଛନ୍ତି ଏବଂ ଆଜି ଯେଉଁଥିପାଇଁ ଆପଣ ଏଠିକି ଆସିଛନ୍ତି, ମୁଁ ସେ କଥାକୁ ଯିବି। ଇଂରାଜୀରେ ଗୋଟେ କଥା ଅଛି, ମ୍ୟାରେଜେସ୍ ଆର୍ ମେଡ୍ ଇନ୍ ହେଭେନ୍, ବାହାଘର ସ୍ୱର୍ଗରେ ସ୍ଥିର ହୋଇଥାଏ। ମର୍ତ୍ତ୍ୟରେ ହେଇପାରୁନି, ସ୍ୱର୍ଗରେ କ'ଣ ହେବ? କିନ୍ତୁ ଆପଣ ଏତେ ବର୍ଷ ଧରି ଆପଣଙ୍କ ପାଇଁ ଝିଅ ଖୋଜୁଛନ୍ତି, ଆପଣ କ'ଣ ବାହାଘର ଆପଣଙ୍କର ସ୍ୱର୍ଗରେ ସ୍ଥିର ହେଇଛି ନା ଆପଣ ସ୍ୱର୍ଗରେ ବାହା ହେବାକୁ ଚାହୁଁଛନ୍ତି? ମୁଁ ବର୍ତ୍ତମାନ ମାନେ ଏଠି ମର୍ତ୍ତ୍ୟରେ ଆଉ କିଛି ହେବାର ନାହିଁ ମୋତେ ଲାଗିଲାଣି। କ'ଣ ଜି ଆପଣ ମୋବାଇଲଟାକୁ? ହ୍ୟାଲୋ, ହଁ, ଦୁଇ ଜଣଙ୍କୁ ଛାଡ଼ିଛି ସିଏ ଝିଅ, ମାନେ ଦୁଇଟା ଛାଡ଼ି ସାରିଲାଣି, ମୋ ନେଇକି ଦେଖାଉଛ ନା? ମୁଁ ରାମଚନ୍ଦ୍ର ଯା, ମୁଁ ସେଇଆ, ହଁ, ମାନେ ଏପର୍ଯ୍ୟନ୍ତ ଦେଖିନାହିଁ ଟୋଟାଲି, ହଁ। ଆଚ୍ଛା ଶୁଣନ୍ତୁ, ହଁ,
ଗୌତମ ବାବୁ ଆପଣ ଅଦାଲତ ଭିତରେ ଅଛନ୍ତି, ଆପଣ ମୋବାଇଲ ବନ୍ଦ କରନ୍ତୁ। ମାନେ ଆପଣ ଏଇଠି ଅଦାଲତରେ ବସିବି, ଆପଣ ବାହାଘର କଥା ଚାଲିବ? ଚାଲିଛି। ଶୁଣନ୍ତୁ, ଆପଣଙ୍କର ବାହା ହେବାକୁ ଇଚ୍ଛା ନାହିଁ ନା ଆପଣଙ୍କ ଚେଷ୍ଟା ସତ୍ତ୍ୱେ ଆପଣଙ୍କୁ ମିଳିନାହାନ୍ତି? ଆପଣ କେତେବେଳେ ମୋ ଘରକୁ ଯିବେ, ମୁଁ ଯେଉଁଟା ମୋ ବେଡ୍ରୁମ୍ କରିଛି ଆପଣ ଦେଖିବେ, ଆପଣ ଭାବିବେ ବୋଧେ ଜଷ୍ଟ ବୋଧେ ଆଙ୍କ ସ୍ତ୍ରୀ କିଣା ଉଠିକି ବାଥରୁମ୍ ଯାଇଛି। ମୁଁ ବେଡ୍ରୁମ୍ଟାକୁ ଏମିତି ସଜେଇକି ରଖିଛି, ତା'ମାନେ ଡବଲ ବେଡ୍ ପଡ଼ିଛି, ଦୁଇଟା ତକିଆ, ତା ଆଣ୍ଠୁ ପାଖରେ ଗୋଟେ ତକିଆ, ମୋ ଆଣ୍ଠୁ ପାଖରେ ଗୋଟେ ତକିଆ, ସବୁ ସୁବିଧା ମାନେ ସବୁ କରାହେଇଛି, କିନ୍ତୁ ଯେଉଁଟା ଡବଲ ହେବା କଥା ଆପଣ ସେଇଟା ସେଇଟା ହେଇପାରୁନାହିଁ। କାହିଁକି? ଜାତକରେ ଅଷ୍ଟମ ମଙ୍ଗଳ। ଅଷ୍ଟମ ମଙ୍ଗଳ ରହିଲେ କ'ଣ? ଜାତକରେ ଅଷ୍ଟମ ସ୍ଥାନରେ ଯଦି ମଙ୍ଗଳ ଅବସ୍ଥାନ କରନ୍ତି ତେବେ ବାହାଘରରେ ଟିକେ ଅସୁବିଧା ହୁଏ, ଟିକେ ଅସୁବିଧା ହୁଏ। ମୋତେ ଲାଗୁଛି ମଙ୍ଗଳ ରାଗିକି ବସିଛି ଏବଂ ବହୁତ ଜାଗା ମାଡ଼ିକି ବସିଛି, ତେଣୁ ବହୁତ ଅସୁବିଧା ହେଉଛି। ବହୁତ ଅସୁବିଧା ବୋଲି 12 ବର୍ଷ ହେଲା ଆପଣଙ୍କର ଖୋଜା ଚାଲିଛି? 22 ପାଖରୁ 20 ବର୍ଷ ହେଲାଣି ଚେଷ୍ଟା ଚଲେଇଛନ୍ତି, ମାନେ 2 କୋଣାର୍କ ମନ୍ଦିର ସେଇ ଭିତରେ ହେଇଯିବା କଥା। ଯେତିକି ସମୟ ହେଲାଣି ଆମ ଘର ଲୋକ, ମାମୁଁ, ଭାଇ, ବନ୍ଧୁ, ସାଙ୍ଗସାଥି, ମାନେ ଲାଷ୍ଟକୁ ସେଗୁଡ଼ା ସରିଲାଣି ଯେ ପଛା ଛାଡ଼ନ୍ତୁ, ଯେ ସବୁ ଚେଷ୍ଟା ଚାଲିଛି କିନ୍ତୁ କ'ଣ ହେଉଛି ଝିଅ ମିଳୁନାହାନ୍ତି। ସବୁ ଚେଷ୍ଟା ପରେ ଆପଣଙ୍କର ଗୋଟେ ଚେଷ୍ଟା ରହିବା ଦରକାର। ଚେଷ୍ଟା ମୁଁ ଚାଲିଛି, ଚେଷ୍ଟା ଚାଲି। ଆଜ୍ଞା, ଦେଖ ଆପଣ କେଉଁଭଳି ଭାବରେ ଚେଷ୍ଟା କରିଛନ୍ତି ଟିକେ ଅଦାଲତକୁ କହିବେ, କେବେ ଆପଣ ଚେଷ୍ଟା କରିଛନ୍ତି? 22 ବର୍ଷ ମୁଁ ଆକ୍ଚୁଆଲି +3 ବେଳେ ଗୋଟେ ଝିଅକୁ ଭଲ ପାଉଥିଲି, ମନେ ମନେ ମୋ ସାଇଟ୍ରୁ ଭଲ ପାଇଲା ପରେ ମୁଁ ତାକୁ ଯେଉଁଦିନ ମୁଁ ବହୁତ ସାଙ୍ଗସାଥି ସାହସ ଫାହସ କରିକି ମୁଁ ହର୍ଲିକ୍ସ ଫର୍ଲିକ୍ସ 3 ଖଣ୍ଡେ ଖାଇଲି, କାଳେ ପିଟିଲେ ସମ୍ଭାଳିବି, ସେ କଥା କହିଲା ପରେ ଯେତେବେଳେ 3 ଖଣ୍ଡେ ପରେ ମୁଁ ତାକୁ କହିଲି, ସିଏ କହିଲା ଯେ ମୁଁ ତମକୁ ମାନେ ଆପଣ କ'ଣ କହିଲେ? ମାନେ ମୁଁ ଭଲ ପାଏ, ବାହା ହେବାକୁ ଚାହେଁ ନା? ସେତେବେଳେ ବାହା ହେବା କଥା ମୋ ମୁଣ୍ଡକୁ ଆସିଥିଲା, ମୁଁ ଭଲ ପାଇଁ କହିଲି, ଭଲ ପାଇବାଟା ଡେଭଲପ୍ ହେଇଥିଲେ ବାହାଘର ଯାଇଥାନ୍ତି, ମୁଁ ଖାଲି ତମକୁ କହିଲି ତମକୁ ମୁଁ ଭଲ ପାଏ। ସିଏ ଯେଉଁ ଟାଇପ୍ର ଉତ୍ତର ଦେଲା ମୁଁ ସେଗୁଡ଼ା କହିପାରିବି ନାହିଁ, ବହୁତ ଦିଅକ୍ଷିରି ଫୋଇକିରି କହିଲା ମୋତେ, କ'ଣ ମୁଁ ଜାଣିନାହିଁ। ତା'ର କହିଲା ତା ବୋଧେ ପସନ୍ଦ ଆସିନଥିବି ମୁଁ ଆଉ, ତା'ପରେ ସେ ଯେଉଁ ଟାଇପ୍ର କହିଲା ମୁଁ ଭୁଲିଗଲି। ମୁଁ ଲାଷ୍ଟକୁ ବାପା ମାଆଙ୍କ ପାଖରେ ପ୍ରଥମେ ହାତ ଟେକିଦେଲି, ନା ହ୍ୱାଟ୍ ୟୁ ୱିଲ୍ ଡିସାଇଡ୍ ଦେଟ୍ ୱିଲ୍ ଫାଇନାଲ, ଆପଣ ବାପା ମା ଯାହା ଫାଇନାଲ କରିବେ ସେଇଆ ହେବ, ଆପଣ ଯାହାକୁ ବୋହୁ କରିକି ଆଣିବେ ମୁଁ ତାକୁ ବାହାହେବି। ହଁ, କିନ୍ତୁ ଗୋଟେ କଣ୍ଡିସନ ସେ ଛାଡ଼ନ୍ତୁ, ମୁଁ ସେଇଟା କହିବି ନାହିଁ, ଯେ BA ପରେ ବାପା କହିଲେ BED କରିଦେ, BED ଏଡ଼େ ସୁନ୍ଦର ମୁଁ ପଢ଼ିଲି ଯେ ଓଡ଼ିଶାର ମୋ ସାଙ୍ଗ ସବୁ ମାଷ୍ଟର ହୋଇଗଲେ ମୁଁ ହେଇପାରିଲି ନାହିଁ, ମାନେ ମାନେ ଫେଲ୍ କରୁଥିଲେ, ଗ୍ରେସ୍ରେ ମୋତେ ପାସ୍ କରିଦେଇଛନ୍ତି BED। ତେଣୁ କେଉଁ ସ୍କୁଲ୍ବାଲା ମାନେ ପ୍ରାଇଭେଟ୍ ସ୍କୁଲ୍ ଶିଶୁ ମନ୍ଦିର ବିବେକାନନ୍ଦ ତକାତେ ମୋତେ ନେଉନାହାନ୍ତି, ତେଣୁ ମୁଁ ଯେତେବେଳେ ଦେଖିଲି ଯୋଗ୍ୟତା ନାହିଁ, ପାଠ ନାହିଁ, ଏଜୁକେସନ୍ ନାହିଁ, ଚାକିରି ବାକିରି ନାହିଁ, ଟଙ୍କା ନାହିଁ, ଏବଂ ତା ସାଙ୍ଗକୁ ଅଷ୍ଟମ ମଙ୍ଗଳଟା ପହଞ୍ଚେଇଗଲା କକ୍ଟେଲ୍ ଭଳିଆ, ମାନେ ମଦ ସାଙ୍ଗରେ ପାଣି ଭଳିଆ ହେଇଗଲା ପରେ ମୁଁ ଫାଇନାଲ ହେଇଗଲି। 22 ବର୍ଷରୁ ଦେଖା ଆରମ୍ଭ ହେଲା, ଏପର୍ଯ୍ୟନ୍ତ ମୋର ନାଓ ଆଇ ଏମ୍ କଣ୍ଟିନ୍ୟୁଇଂ, 43 ଘଟଣା ଘଟୁନି। କିନ୍ତୁ ଆପଣ ଦେଖା ଜାରି ରଖିଛନ୍ତି, ଆପଣଙ୍କ ଆଖପାଖର ଲୋକ ଆପଣଙ୍କୁ ଓଥରା କହିଲେଣି, ଆପଣଙ୍କ ନାଁରେ ଅଭିଯୋଗ କଲେଣି ଯେ ଭଲ କାମରେ ଶୁଭ କାମରେ ବାହାରିକି ଗଲେ ଆପଣଙ୍କ ମୁହଁ ଦେଖିଲେ କାମ ହେବନି କିଛି। ଆମର ଆମ ଗାଁରେ ଚାଷୀବନ୍ଦୀ ଏରିଆ ଲୋକ ଯେଉଁମାନେ ଅଛନ୍ତି ସେମାନେ କହୁଛନ୍ତି ବାଇଗଣ ବାଡ଼ିରେ ଗୋଟେ ଗୋଟେ ବାଇଗଣରେ ନାଲି କପଡ଼ା ବାନ୍ଧିଦିଅନ୍ତି, ତା'ମାନେ ସେଇଟା ମଞ୍ଜି ରହିଗଲା ତାକୁ ତୋଳିବ ନାହିଁ। ମୋତେ ମୋର ସାଙ୍ଗସାଥି ଆମ ଗାଁର ଗୁରୁଜନ ଲାଗ ଯାକ ମୋତେ ସବୁ ବର୍ତ୍ତମାନ କହୁଛନ୍ତି, ରେ ଗୌତମ ତୁ ଗୋଟେ କାମ କର, ତୋ ମୁଣ୍ଡରେ ନାଲି କପଡ଼ାଟେ ବାନ୍ଧେ, ଆମେ ଜାଣିବା ତୁ ଷଣ୍ଡ ଡିକ୍ଲାର ହେଇଗଲୁ, ତୁ ଆଉ ବାହା ହେବୁ ନାହିଁ। ମାନେ ତମେ ଭାଇ ଭାଇ ଜନା ଭାଇ ନ ତମ ଭାଇ ନାଲି କପଡ଼ା, ତମ ନାଲି କପଡ଼ା ବାଣିଛ, ତମକୁ ତମେ ବି ବୋଧେ ଡିକ୍ଲାର ହେଇଯାଇଛ। ସେଇଟା ତାଙ୍କର ଟୋପି ପଗଡ଼ି, ସେଇଟା ତାଙ୍କର ପଦବୀର ପୋଷାକ, ତମକୁ ସରକାର ବାନ୍ଧିଛି, ମୋତେ ଭଗବାନ ବାନ୍ଧିଛି ନାଲି କପଡ଼ା, ମୁଁ ମଞ୍ଜି ଡିକ୍ଲାର ବିହନ ରହିଗଲି ଆଉ। ନାଇଁ, ଆପଣ ତାହେଲେ ମୁଣ୍ଡରୁ ବାହାଘରଟା ହଟେଇ ଦିଅନ୍ତୁ, ଆପଣ ଆଉ ବାହା ହେଇପାରିବେ ନାହିଁ। ଆପଣ ବାହିଛନ୍ତି ନା? ହଁ, ମଜା ନେଉଛନ୍ତି, ମୁଁ ପାଇନାହିଁ ବୋଲି ମୋତେ କହୁଛନ୍ତି ଆଉ। ଅଭିଯୁକ୍ତ ଗୌତମ ଦାସ 43 ବର୍ଷ ବୟସରେ ବି ଆପଣ ଚେଷ୍ଟା ଜାରି ରଖିଛନ୍ତି ଯେ ଦିନେ ନା ଦିନେ ଆପଣ ବାହା ହେବେ, ଆପଣଙ୍କୁ ଜୀବନସାଥୀ ମିଳିବ। କେଉଁଭଳି ଜୀବନସାଥୀ ଆପଣ ଖୋଜୁଛନ୍ତି ତା ତ ଆମେ ଜାଣିନୁ, କିନ୍ତୁ ଆପଣ ଖୋଜା ଜାରି ରଖିଛନ୍ତି କିନ୍ତୁ ଆପଣଙ୍କୁ ଏପର୍ଯ୍ୟନ୍ତ ମିଳିନି। ଆପଣଙ୍କ ପଛରେ ଗୋଟେ ଓଥରା ଶବ୍ଦ ଯୋଡ଼ା ହେଇଗଲାଣି, ଓଥରା, ଷଣ୍ଡ, ବୁଢ଼ା ବାଇଗଣ, ମଞ୍ଜିଆ କାକୁଡ଼ି, କ'ଣ କ'ଣ ମୋତେ କହୁଛନ୍ତି। ତ ଅଭିଯୋଗ ଏତିକି ଆସିଛି, କାରବାଇଡ଼ି ଦିଆ ଆମ୍ବ, ଯେ ଆପଣ ଆପଣ ନିଜେ ଯୋଗ୍ୟ ନୁହନ୍ତି ବାହା ହେବା ପାଇଁ, ଯେଉଁଥିପାଇଁ ଆପଣଙ୍କୁ ଅନେକ ଜାଗାରେ ନାକଚ କରିଦେଇଛନ୍ତି ଝିଅ ଘରବାଲା। ନା ନା, ମୁଁ ଯୋଗ୍ୟ ଥିଲି, ୱାନ୍ସ ଅପନ୍ ଏ ଟାଇମ୍ ଯୋଗ୍ୟ ଥିଲି, 43 ବର୍ଷରେ ସମସ୍ତେ ଅଯୋଗ୍ୟ ହେଇଯାଆନ୍ତି, କାରଣ ସେତେବେଳେ ମାନେ ଯିବା ଖାଇବା ମୁତା ଏଇ 3 ବ୍ୟତୀତ ଆଉ କୌଣସି କାମ ବେଶୀ ହେଇପାରେ ନାହିଁ, ତେଣୁ ସମସ୍ତେ ଅଯୋଗ୍ୟ ହେଇଯାଆନ୍ତି। ମୁଁ ବି 43 ହେଲିଣି, ମୁଁ ଜାଣିଛି ସେଇଆ, ମୋ ମନରେ ବି ଭଗବାନଙ୍କୁ ଦୁଆଇ ଦେଇକି ମୁଁ କହୁଛି ଆଜ୍ଞା, 43 ବର୍ଷ ଯେତେବେଳେ ହେଇଗଲାଣି ମୋ ଭିତରେ ବି ଆଉ ଇଚ୍ଛା ନାହିଁ ବାହା ବାଲିକି,
କିନ୍ତୁ ବାପା ମାଆ କହୁଛନ୍ତି ଯେ ବୁଢ଼ା ବେଳକୁ ଆମେ ଯିବା, ତୁଟା ଅବଢ଼ା ହେଇକି ବସିଥିବୁ, ଘରେ ତୋର ଆଉ ତଳେ ଅଛନ୍ତି, ତୁ ବାହାହେଲେ ସେମାନେ ହେବେ, ଏମିତି ଗୋଟେ କଥାକୁ କହୁଛନ୍ତି। ବାପା ମାଆଙ୍କୁ ମୁଁ ବହୁତ ଭକ୍ତ ଭକ୍ତି କରେ ଆଜ୍ଞା। ସେଥିପାଇଁ ଶ୍ରବଣ କୁମାର ରାମଚନ୍ଦ୍ର ପରେ ବାପା ମାଆଙ୍କ କଥାକୁ କାଟି ନ ପାରି ଆପଣ ବେଲଜିଆ ଭଳି ଝିଅ ଦେଖିବାକୁ ଯାଉଛନ୍ତି ଏବଂ ସେମାନେ ଆପଣଙ୍କୁ ମୁଁ ଆଉ ଦେଖୁନାହିଁ। ଆଉ ନା ବର୍ତ୍ତମାନ ଶୁଣୁ, 22 ବର୍ଷରେ ଯେତେବେଳେ ପୁଅ ବଡ଼ ପୁଅ ମୁଁ ବାହାଘର କରିଦେବା କହିକି ବାପା ମା ଚିନ୍ତା ଚିନ୍ତି କଲେ, ବର୍ଷେ କଟିଗଲା କିଛି ଘଟିଲା ନାହିଁ, କାରଣ ବିଇଡ଼ିରେ ମୋର ମାର୍କ ନାହିଁ। ବର୍ଷେ ପରେ 23 ଚାଲିଲା ବେଳେ ଦାଦା ଖୁଡ଼ି ମନେ ଦେଲେ, କହିଲେ ତମେ ପାରୁନ, ମୁଁ ମୋର ଅଫିସିଆଲ ଲୋକ ସାଙ୍ଗସାଥି କହୁଛି, ଖୁଡ଼ି ଅଙ୍ଗନବାଡ଼ି ସ୍କୁଲରେ ଅଛନ୍ତି, ସିଏ କହିଲେ ଚେଷ୍ଟା କରୁଛି। 23 ପଳେଇଲା, ଦାଦା ଖୁଡ଼ି ପାଇଲେ ନାହିଁ। 24 ଏଣ୍ଟ୍ରି କରନ୍ତେ ମାମୁଁ ଘର ମୁଣ୍ଡ ନଗେଇଲେ, ମାମୁଁ ମାଇଁ ମାମୁଁ ଘର ଏରିଆ ହେଲା ନାହିଁ। 25 ନାଗନ୍ତେ ମଧ୍ୟସ୍ଥି ପଶିଲେ, ଆମ ପାଖରେ ଅଛି ଗୋଟେ ଚାଉଳରେ ଗଢ଼ା, ସିଏ ସବୁ ମଧ୍ୟସ୍ଥି ଫେଲ୍ ମାରିଗଲେ। 25-26 ବେଳକୁ ସାଙ୍ଗସାଥି ମୁଣ୍ଡ ପୁରେଇଲେ, 27 ବେଳକୁ ପଞ୍ଚାୟତ, 28 ବେଳକୁ ପୁରା ବ୍ଲକ ନାଗଲା। ତାପରେ ମୁଁ ଆଉ ଜାଣିନାହିଁ କିଏ କିଏ ନାଗିଛନ୍ତି, କିନ୍ତୁ ଘଟୁନାହିଁ 43 ହେଇଗଲା। ତେଣୁ ମୋ ଭିତରେ ଆଉ ଚେଷ୍ଟା ମରିଗଲାଣି, ସବୁ କଥା ଚେଷ୍ଟା ଯେତେବେଳେ ହେଇପାରୁ ଚେଷ୍ଟା କରିକି ହଉନାହିଁ। ମୁଁ କହିଲି ନା ମୁଁ ଆଉ ହେବି ନାହିଁ, କାହିଁକି ତା ଭିତରେ ଆଉ ଗୋଟେ ପ୍ରୋବ୍ଲେମ୍ ହେଲା। ମୁଁ ପ୍ରଥମେ ଗଲି 22 ବର୍ଷରେ ଯେତେବେଳେ ଗଲି, ମୁଁ ଝିଅଟିକୁ ଦେଖିବି ବାହାହେବି, କାହାକୁ ବାହାହେବି, ଝିଅଟିକୁ ଦେଖିବେ। ବାପା ମାଆ ଏଣ୍ଟ୍ରି କଲେ, କହିଲେ ଗୁଣବତୀ ହେବା ଦରକାର, ରୋଷେଇବାସ ଟିକେ ଜାଣିଥିବ, ଶାଶୁବୋହୁଙ୍କର ଶାଶୁ ଶ୍ୱଶୁରଙ୍କର ସେବା କରୁଥିବ। ଦାଦା ଖୁଡ଼ି ଆସିଲେ, କହିଲେ ସେ ଗାଈ ଗୋରୁ କାମ ଟିକେ କରିପାରୁଥିବା ଦରକାର, ଗୁହାଳ କାମ ମୁଢ଼ି ଭଜା ଶିଖିଥିବା ଦରକାର। ମାମୁଁ ମାଇଁ ଆସିଲେ, କହିଲେ ସେ ସମସ୍ତଙ୍କୁ ଆଦର କରୁଥିବା ଦରକାର, ରୂପ ଗୁଣରେ ସୁନ୍ଦର ହେଇଥିବା ଦରକାର, ଆମ ଭଣଜା ଗାଡ଼ି ପଛାଡ଼େ ବସିକି ଗଲେ ସୁନ୍ଦର ଦେଖାଯିବା ଦରକାର। ମଧ୍ୟସ୍ଥି ଆସିକି ପହଞ୍ଚିଲା, ସିଏ କହିଲା ସବୁ ଗ୍ରାଣ୍ଟେଡ଼, କିନ୍ତୁ ଗୋଟେ ବି ଆଣିକି ସେଇ ଟାଇପ୍ର ଦେଖେଇଲା ନାହିଁ। ତାପରେ ସାଙ୍ଗସାଥି ଆସିଲେ, କହିଲେ ତାପରେ ସିଏ ଫିଜିକାଲ ମେଜରମେଣ୍ଟ ଦେଲେ, ତାପରେ ସିଏ ପାଠ ଏତିକି ପଢ଼ିଥିବା ଦରକାର। ତାପରେ ଯେତେବେଳେ ପଞ୍ଚାୟତ ନାଗିଲେ, ସିଏ କହିଲେ ତାର ବାଁ ପଟରୁ ସେ ଐଶ୍ୱର୍ୟା ରାୟ, ଡାହାଣ ପଟରୁ ମାଧୁରୀ, ପଛ ପଟରୁ ଦେଖିବ ରାକ୍ଷୀ ସାମନ୍ତ, ଆଗ ପଟରୁ ଆଇସା ଟାକିଆ, ଏମିତି କରି କହିଲେ। ଏମିତି କ'ଣ ଆପଣ କ'ଣ ତିଆରି କରିବେ ନା କ'ଣ କି କଥା ଝିଅଟିଏ ଥିବ? ସେଇ ପଏଣ୍ଟଟାକୁ ମୁଁ ଯାଉଛି ଯେ ଯଦି ଜଣକ ନାଗିବେ ବର୍ତ୍ତମାନ ବ୍ଲକ ଜିଲ୍ଲା ଯାକ ଲୋକ ଲାଗିବେ, ତାହେଲେ ଜିଲ୍ଲା ଯାକ ଲୋକଙ୍କର ଗୋଟେ ଗୋଟେ ପସନ୍ଦ ବର୍ତ୍ତମାନ ସବୁଗୁଡ଼ା ମ୍ୟାଚ୍ ଖାଇବା ଦରକାର। ମୁଁ ଯଦି କହିବି ମୁଁ ଯେଉଁ +3 ବେଳେ ଯେଉଁ ଝିଅଟାକୁ ଭଲ ପାଇଥିଲି ସେଇମିତିକା ମାଇପୁଅ ଗୋଟେ ଦରକାର ମୋତେ ମିଳିବନି, ଇଏ ବି ଗୋଟେ ବଡ଼ କାରଣ ହେଉଛି। ମୁଁ ଜାଣିଛି ଗୋରୁ କନ୍ୟା ଭୂମି ଇଏ କଥା ସବୁ ଭାଗ୍ୟରେ ଥିଲେ ମିଳେ, ଆରେ କେମ୍ପି କୁଜି ଦାନ୍ତ ବାହାରିଥିବ, ଗୋଡ଼ ହାତ ନଥିବ, ମୁଣ୍ଡ ନଥାଉ, କିଛି ନଥାଉ, ନ କରୁଥାଉ, ଯାହା ବି ହଉ ମୋତେ ଝିଅଟିକି ଦିଅ, ଯଦି ଭଗବାନଙ୍କର ବରାଦ ଥିବ ସିଏ ମୋ ସାଙ୍ଗରେ ସେଟ୍ ହେଇଯିବ, ମୁଁ ତାକୁ ନେଇ ଘର ସଂସାର କରିବି। ନା ସମସ୍ତଙ୍କର ଗୋଟେ ଗୋଟେ ପସନ୍ଦ ନଗେଲା ବେଳେ ମୁଁ ସେମିତିକା ସ୍ତ୍ରୀ ଝିଅଟେ କେଉଁଠୁ ପାଇବି ଆଜ୍ଞା? ତା'ମାନେ ଆପଣଙ୍କର ପସନ୍ଦ ହେଉଛି କିନ୍ତୁ ତା ଭିତରେ କିଛି କଥା ପଶିଯାଉଛି ଯେଉଁଥିପାଇଁ ବିଭ୍ରାଟ ହେଉଛି? ଗୋଟେ ଗୋଟେ ଜାଗାରେ ମୁଁ ବି ମନା କରିଦେଉଛି, କିନ୍ତୁ ଗୋଟେ ଅନେକ ଜାଗାରେ ଆପଣଙ୍କୁ ସେମାନେ ନାକଚ କରୁଛନ୍ତି। ସେମାନେ କରୁଛନ୍ତି, ବୟସ 43 ହେଲାଣି, ସେ ଜାଣିଛନ୍ତି କାହିଁକି ଆକୁ ଦବା, ଝିଅର ଆମ 18 ଚାଲିଛି। କିନ୍ତୁ ଆପଣଙ୍କର ଏଇ ଯେଉଁ ଝିଅ ଦେଖା କ'ଣ ଦାସବାବୁ, ପାଣି ଟିକେ ଦରକାର କି? ଆଉ କିଛି ଦରକାର ନାହିଁ, ଗଙ୍ଗା କିଛି ଲାଗିଲା, ଗଙ୍ଗା ଜଳ ସମୟରେ କାହିଁକି ପାଣି ମାଗୁଛନ୍ତି? ଶୁଣନ୍ତୁ ମୁଁ କହୁଛି, ଶୁଣନ୍ତୁ, ଯେ ମୁଁ ନାକଚ କରିବା ସେମାନେ ନାକଚ କରିବା ଭିତରେ ଯଥେଷ୍ଟ କାରଣ ଅଛି। ସିଏ ଜାଣିଛନ୍ତି ଆମ ଝିଅକୁ 18 ବର୍ଷ, ଇଆର ଆସିକି 43 ହେଲାଣି, ମାନେ ଇଆର ଯିବା ବେଳକୁ ଆମ ଝିଅର ଯୁବା ବେଳ, ତାହେଲେ ଇଏ ଯୁବାକୁ ଯିବା ସେଟ୍ ହେବେ ନାହିଁ, ଇଏ ପୁରା ତାତିଲା ବେଳକୁ ସିଏ ପୁରା ମଶାଣିକି ଯାଉଥିବ, ସିଏ ତାତୁଥିବ ନିଆଁରେ, ଜୁଇ ନିଆଁରେ, ଆମ ଝିଅ ଯେତେବେଳକୁ ବର୍ଷାରେ ତାତୁଥିବ, ତେଣୁ ନା ଦେବା ନାହିଁ। ମୁଁ ବି ଦେଖିଦେଲି, ମୁଁ କହିବି ଘଟଣା ସେଇଆ, ମୋତେ ବର୍ତ୍ତମାନ ଯଦି ଦେଉଛ 39-40 ଖଣ୍ଡେ ଦିଅ, ମୁଁ ଧରେଇଦେବି, କିନ୍ତୁ ତମେ ଯଦି 18-22-16 ନାଇଁ ବାହାଘର ଗୋଟେ ବୟସର ଏତେ ଦୂରତା ରହିବା ଉଚିତ ନୁହେଁ, ଏତେ ଯାହା ଶାସ୍ତ୍ରରେ ଅଛି। ମୁଁ କ'ଣ ଲକ୍ଷ୍ମୀବାଇ ଅମଳର ନା କ'ଣ? ତେବେ ଆପଣଙ୍କର ବାହାଘର ଝିଅ ଖୋଜା ଏବଂ ଏ ବୟସରେ ବି ଆପଣ ବାହାଘର ପାଇଁ ସମ୍ମତି ହେଉଛନ୍ତି, ଯାଉଛନ୍ତି, ଝିଅ ଦେଖୁଛନ୍ତି, ୟାଦ୍ୱାରା ଆପଣଙ୍କ ପରିବାର ଭିତରେ ମଧ୍ୟ ସମସ୍ୟା ହେଇଛି। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି ଜଣେ ସାକ୍ଷୀଙ୍କୁ ଡାକିବା ପାଇଁ। ସାକ୍ଷୀ ଆଉ କେହି ନୁହନ୍ତି, ଗୌତମ ଦାସଙ୍କର ନିଜ ଭାଇ, ସାନ ଭାଇ, 39 ବର୍ଷ ବୟସ୍କ ଉତ୍ତମ ଦାସ ଚଗଲା ଆସିଛି କି? ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି ଉତ୍ତମ ଦାସକୁ ଏଠିକି ଆସିବା ପାଇଁ ଅନୁମତି ଦେବେ। ଅନୁମତି ଦିଆଗଲା। କୁହନ୍ତୁ, ଯାହା କହିବେ ସତ କହିବେ, ତାକୁ ଠିକ କହୁଛି, ଯାହା କହିବେ ସତ କହିବେ। ଉତ୍ତମ ଦାସ ଆଜ୍ଞା, ଆପଣଙ୍କ ବୟସ 39 ଆଜ୍ଞା,
ଆପଣ ତ ତାଙ୍କ ସାନ ଭାଇ ଭଳି ଲାଗୁନାହାନ୍ତି, ଆପଣଙ୍କ ସ୍ୱାସ୍ଥ୍ୟ ଦେଖିଲେ ଲାଗୁଛି ଆପଣ ତାଙ୍କ ବଡ଼ ଭାଇ ବୋଧେ। ଶାରୀରିକ କିଛି ଅସୁସ୍ଥତା ଅଛି? ଚିନ୍ତା ପ୍ରବଳ ମାଡ଼ି ବସୁଛି। କ'ଣ ପାଇଁ ଅସୁବିଧା ହେଇଛି ଯେ ଆପଣ ଏସେ ଅସନ୍ତୁଷ୍ଟ ହେଇଛନ୍ତି ଆପଣଙ୍କ ନିଜ ଭାଇ ଉପରେ, ଯେ ଆପଣ ବହୁତ ସମସ୍ୟାରେ ପଡ଼ିଛନ୍ତି, ସେ କଥା ଅଦାଲତରେ କହିବେ? ଆଜ୍ଞା, ଗୋଟେ ବଡ଼ ଦୁଃଖର କଥା, ଭାଇଙ୍କି ଆମର 43 ବର୍ଷ ହେଲାଣି ବାହା ହେଇପାରୁନାହାନ୍ତି, ଏଇଟା ତ ଦୁଃଖର କଥା। ବାହା ହେଇପାରୁନାହାନ୍ତି, ମୋତେ 39 ବର୍ଷ ହେଲାଣି। 24 ବର୍ଷରୁ ଆଜ୍ଞା ମୁଁ ମୋର ସେଟ୍ କରି ରଖିଛି। ମାନେ ଆପଣ କାହାକୁ ଭଲ ପାଉଛନ୍ତି? ହଁ ଆଜ୍ଞା, ସବୁ ସରିଯାଇଛି, ଖାଲି ଘରକୁ ଆଣିବା କଥା। ବାହା ହେଇପାରୁନୁ ତତେ ମୁଁ ସବୁବେଳେ କହୁଛି, ମୁଁ ବି ବାପାକୁ କହୁଛି, ମୁଁ ତାକୁ ବାହାଘର କରିଦିଅ, ମୋ ନାଇଁ କାହିଁକି ଚାହିଁଛି? ଆରେ ମୁଁ ସିନା ମୋର ଅଷ୍ଟମ ମଙ୍ଗଳ, ତୋର ତ ଅଷ୍ଟମର ନୁହଁ ମଙ୍ଗଳ, ତୁ ବାହା ହେଇପଡ଼। ସିଏ କହୁଛି ନା ଭାଇ, ଆମ ବଂଶ ବୁନିଆଦରେ ଏମିତି ଗୋଟେ କଥା ହେଇନାହିଁ, ବଡ଼ ଭାଇଟା ଥାଉ ତାକୁ ସାନ ଭାଇଟା କାହିଁକି ବାହାରିବ, ବାହା ହେଇପଡ଼ିବ ଏମିତିଆ କହି ତୁ ବାହା ହଉନାହିଁ। ସିଏ ତାର ଅବଶ୍ୟ ବିନା ସାର୍ଟିଫିକେଟ୍ରେ ଚଳୁଛି, ମୁଁ ଜାଣିଛି, ରଖିଛି ଗୋଟେକୁ। ହଁ, ତେଣୁକରି ଆଜ୍ଞା ପିଲା ହେଇଥିଲେ ମୋର ଆସିକି ପଢ଼ନ୍ତାଣି, ମୋତେ ଲାଗୁଛି ନବମ ଶ୍ରେଣୀ ତ ପଢ଼ିଥାନ୍ତା ଆଉ। ହଁ, ସେ ଅଷ୍ଟମ ନବମ ହେଇଯାଇଥାନ୍ତା ଆଉ। ଆଉ ଭାଇଟା ଆମର ପୁରା ଭଦ୍ର ଲୋକ, ଆମ ଗୋଟେ ଏମିତି ପରିବାର ଯେ ଆଦର୍ଶବାନ ପରିବାର। ଠିକ୍ ଅଛି, ତ ଆପଣ ବହୁତ ଅସୁବିଧାରେ ପଡ଼ିଛନ୍ତି, ଆମ ଓଡ଼ିଆ ଘରର ରୀତିନୀତି ଚଳଣି, ଯଦି ବଡ଼ ଭାଇ ବାହା ହେଇନି ସାନ ଭାଇ ବାହା ହେଇଯିବ କେମିତି? ତାଙ୍କ ପାଇଁ ଯେତେ ଚେଷ୍ଟା ଚାଲିଛି ସେଥିରେ କୌଣସି ଉପାୟରେ ସଫଳ ହଉନାହାନ୍ତି ଆଜ୍ଞା। କହେ ନା ଭାଇ ମୋତେ ବହୁତ ଭଲ ପାଏ, ତଥାପି ମୁଁ ଏଠି କହୁଛି, ଡର ଲାଗିଲେ ବି କହୁଛି, ବାଡ଼ିବ ଘରେ ଗଲେ ଭାଇ ବାଡ଼ିବ ମୋତେ ଜଣାପଡ଼ୁଛି। ଆଜ୍ଞା, ଗୋଟେ ଦିନ ଭାଇ ସବୁବେଳେ ଚାଖିଲା, ମାନେ ଗୋଟେ ଝିଅଟାକୁ ଦେଖିବାକୁ ଆମେ ଯାଇଥିବୁ, ମୁଁ ପଦେ କଥା ଚାଖୁଛି, ମୁଁ ମୋତେ କହିଲି ନା? ଆଜ୍ଞା, ତାଙ୍କୁ କହିବାକୁ ଦିଅନ୍ତୁ, ଆଜି ଆପଣଙ୍କ ପାଇଁ ସେ ବାହା ହେଇନାହାନ୍ତି। ଆଜ୍ଞା, ବିରକ୍ତି ଲାଗୁଥିବ, ମୁଁ ବେଶୀ ଝିଅ ଖୋଜିବାକୁ ଯାଏ, ଦିନକୁ 2 ଥର ଯିବି ଶିବ ମନ୍ଦିର ଯିବି, ଭାଇ ପାଇଁ କା କେବଳ ଯିବି ନା? ଭାଇ ପାଇଁ ଆପଣଙ୍କ ପାଇଁ ନୁହେଁ, ନିଜ ପାଇଁ କହ, ଭାଇ କି ସିନା ହେଲେ ସିନା ମୋର ହବ, ତେଣୁ ମୋତେ ଲାଗୁଛି ମୁଁ ବି ଅନ୍ତରା ରହିଯିବି, ଆଉ ଭାଇଙ୍କି ଆମେ ଯାଇକି ଦେଖିଥିବୁ ଭାଇଙ୍କ ବା ଏଇଟା କ'ଣ, ଏଇଟା ଗୋଟେ ବାଗ ଲାଗେ। ମୁଁ କହେ ସେଟା ନା ବାପା ବୋଉ କହନ୍ତି, ମାମୁ ମାଇ ମାନେ କହିବେ। ରୁହନ୍ତୁ, ଏ କଥାକୁ ନୋଟ୍ କରାଯାଉ ଯେ ତାଙ୍କ ବୟସ ବଢ଼ିବା ସାଙ୍ଗରେ ତାଙ୍କ ମାନସିକତା ବି ଏମିତି ହେଇଗଲାଣି ଯେ ସେ କୌଣସି ଜିନିଷକୁ ଆକ୍ସେପ୍ଟ କରିପାରୁନାହାନ୍ତି, ଭଲରେ ନେଇପାରୁ। ଆପଣ ଆଉ ସୁନ୍ଦର ଭାବରେ ଗୋଟେ ଜିନିଷ ପାଇବେ ସେ କଥା ନାହିଁ। ନୂଆ ଯୋଉଟା ବାହା ହେଇକି ଯାଉଛନ୍ତି, ନୂଆ ନୂଆ ବାହା ହେଇଥିବେ, 7 ମାସ 8 ମାସ ଖଣ୍ଡେ ହେଇଥିବ, ହିରୋହୋଣ୍ଡା ଗାଡ଼ିରେ ବସି ଯାଉଥିବେ, ମୁଁ ମରିଯାଉଥିଲି, ମରିଯାଆନ୍ତି, ଗାଡ଼ି ଚଢ଼ିଯାଆନ୍ତି, ଚଢ଼ି ଉପରେ ଚଢ଼ିଯାଆନ୍ତି, ମାନେ ଇଏ କି ଚିନ୍ତାଧାରା? ମୁଁ ମାନେ ଆପଣ ଆପଣ ନିଜେ ଖୁସିରେ ରହୁନାହାନ୍ତି ବୋଲି ଆଉ କାହାର ଖୁସି ଦେଖିବେନି? ସହିପାରିବ ଆପଣ ସହିପାରିବେ? ଆପଣ ସହିପାରିବେ କୁହନ୍ତୁ, ମୁଁ ନିଜେ କିଛି ପାଉନାହିଁ। ତା ମାନେ ବର୍ତ୍ତମାନ ଆପଣ ବାହା ହେଲେ ମଧ୍ୟ ଆପଣ ବୈବାହିକ ଜୀବନ ସୁଖରେ ବିତେଇ ପାରିବେ ନାହିଁ, ବାହା ହେବାର ସବୁ ଯୋଗ୍ୟତା ଆପଣ ହରେଇ ସାରିଲେଣି, ଏ କଥାକୁ ନୋଟ୍ କରାଯାଉ। ଠିକ୍ ଅଛି ଉତ୍ତମ ବାବୁ, ଆପଣଙ୍କୁ ଧନ୍ୟବାଦ, ଆପଣ ଏବେ ଆସିପାରନ୍ତୁ। ଆଜ୍ଞା, ମୁଁ ଟିକେ ଅନୁରୋଧ କରୁଛି ଜଜ୍ ସାହେବଙ୍କୁ, ତାଙ୍କୁ କୁହନ୍ତୁ ସେ ଯାହା ବି ହଉ, ରାଜି ହଉ କୋତରେଇ ତୁ ଚଗଲା ଯେମିତି ରିକ୍ୱେଷ୍ଟ କରୁଛୁ, ଜଜ୍ ସାହେବ ଝିଅକୁ ଯେମିତି ମୁଁ ବାହି ପଡ଼ିବି। ଗୌତମ ବାବୁ, ଆପଣ ଅନେକ ବର୍ଷ ଧରି ଝିଅ ଖୋଜୁଛନ୍ତି, ଝିଅମାନଙ୍କର ଗୁଣ ଖୁଣ କାଢ଼ୁଛନ୍ତି, ଏବଂ ଆପଣଙ୍କୁ ଏଯାଏ ଝିଅ ମିଳିନି, କିନ୍ତୁ ଅନେକ ସମୟରେ ଆପଣଙ୍କୁ ବି ନାକଚ କରାଯାଇଛି, ଯାହାର ନମୁନା ମୁଁ ବିଚାରପତିଙ୍କ ସାମ୍ନାରେ ଥୋଇବାକୁ ଚାହିଁବି। ଅଭିଯୋଗକାରୀ କାଠଗଡ଼ାରେ ଅଛନ୍ତି ମାନସୀ ପ୍ରଧାନ ଏବଂ ତାଙ୍କ ମା। ତ ମାନସୀ ପ୍ରଧାନଙ୍କଠୁ ସିଧାସଳଖ ଆମେ ଜାଣିବା ଯେ ତାଙ୍କୁ ନାକଚ କରାଯାଇଛି କେଉଁ ଗୁଣ ପାଇଁ, ତାଙ୍କ ଭିତରେ କେଉଁ ଖୁଣ ଅଛି ଯେଉଁଥିପାଇଁ ଏମାନେ ତାଙ୍କୁ ନାକଚ କରିଛନ୍ତି ବର ହିସାବରେ। ମାନସୀ ମ୍ୟାଡ଼ାମ, ଆପଣଙ୍କ ସାଙ୍ଗରେ ଏ ବାବୁଙ୍କର ବାହାଘର ପ୍ରସ୍ତାବ ପଡ଼ିଥିଲା ଏବଂ ସିଏ ଆସିଥିଲେ ଆପଣଙ୍କୁ ଦେଖିବାକୁ, ତ ସେଠି କ'ଣ ଅସୁବିଧା ହେଲା ଯେ ଆପଣ ସେ ବାହାଘରରେ ଅମତ ହେଲେ, ସମ୍ମତି ଦେଲେନି, ମନା କରିଦେଲେ, ତାଙ୍କୁ ଫେରିଯିବାକୁ ପଡ଼ିଲା? ମୁଁ ଜାଣିନି କ'ଣ ପାଇଁ ମନା କଲେ, ମୁଁ ଯେତେବେଳେ ବୋଉ ନାଇଁ, ଆପଣ ରାଜି ହେଲେନି, ଆପଣଙ୍କୁ ଆପଣ କ'ଣ ଆଉ କିଏ ମନା କଲା? ନାଇଁ, ବୋଉ ମନା କଲେ, ଆପଣଙ୍କ ବୋଉ ମନା କଲେ, କାହିଁ ମନା କଲେ, କ'ଣ କହିଲେ? ବୋଉ କହିଲେ ଆଉ ସିଏ କହ ତ ସ୍ୱାମୀ ବୟସର, ସିଏ ତ ବାପା ବୟସର, ଏ କଥା ଆପଣ କାହିଁକି ଏ କଥା କହିଲେ? କାରଣ ଇଏ 18 ବର୍ଷ ପୂର୍ବେ ମୋତେ ଦେଖିବାକୁ ଆସିଥିଲେ। ମାନେ ଆପଣଙ୍କୁ ଦେଖିବାକୁ ଆସିଥିଲେ ଗୌତମ ବାବୁ? ଆଉ 18 ବର୍ଷ ପରେ ବି ସିଏ ଆସିଛନ୍ତି ମୋ ଝିଅକୁ ଦେଖିବାକୁ, ମୋ ଝିଅ ହେଲାଣି 17-17.5 ବର୍ଷର, ତାକୁ ଦେଖିନି, ଏମିତି ଅଲଜିକ ଲୋକ ତମେ ଏପର୍ଯ୍ୟନ୍ତ କେ ବା ହେଇନା? ଝିଅ ଖୋଜୁଛ? ମିଳୁନାହାନ୍ତି, ମିଳୁନାହାନ୍ତି, ଯାଉନ କୋଉ ନଦୀରେ ବୁଡ଼ିକି ମରିବ, କାହିଁକି କ'ଣ ପାଣିରେ ବୁଡ଼ିଲେ କ'ଣ ପାଣି ଭିତରେ ଝିଅ ଖୋଜି ମିଳିବ ନା? ଯାହା କଲ 18 ବର୍ଷ ପୂର୍ବେ ଯୋଉ କ୍ୱେଶ୍ଚିନ୍ ପଚାରିଥିଲେ ଏବେ ବି ସେଇ କ୍ୱେଶ୍ଚିନ୍ ପଚାରୁଛ? ମାନେ 18 ବର୍ଷ ତଳେ ଆପଣ ତାଙ୍କ ମାଆଙ୍କୁ ଯୋଉ ପ୍ରଶ୍ନ ପଚାରିଥିଲେ ଆଜି ଝିଅକୁ ସେଇ ପ୍ରଶ୍ନ ପଚାରୁଛ? ଝିଅ ଦେଖା ଚାଲିଛି, ପ୍ରଶ୍ନ ବି ସମାନ ଅଛି। ଠିକ୍ ଅଛି, ଆପଣଙ୍କୁ ବହୁତ ଧନ୍ୟବାଦ ମାନସୀ ମ୍ୟାଡ଼ାମ, ଆପଣ ଆସିପାରନ୍ତି, ଆପଣ ଆସନ୍ତୁ। ସେ କଥାଟା ମୋତେ ସେତେବେଳେ କହିଲନି, ଅବଶ୍ୟ ମୁଁ ଝିଅକୁ ପଚାରିଲା ମା ଉତ୍ତର ଦେଉଥିଲା ସବୁ, ମୁଁ ଭାବୁଥିଲି ବୋଧେ ଝିଅ ବହୁତ ଲାଜବତୀ ଗୁଣବତୀ, ମୁଁ ଏବେ ଜାଣିଲି ମୁଁ ତାର ମାଆକୁ ବି ଦେଖିବା ଲାଗି ଯାଇଥିଲି। କିନ୍ତୁ ଆପଣଙ୍କ ଭିତରେ ଗୋଟେ ମାନସିକ ତ୍ରୁଟି ଦେଖାଦେଇଛି ଯେଉଁଥିପାଇଁ ଅଭିଯୋଗ ଆସିଛି। ଆପଣଙ୍କ ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ଝିଅ ଦେଖା ବନ୍ଦ ହେଉନାହିଁ, କିନ୍ତୁ ଆପଣଙ୍କର ବହୁତ ଖର୍ଚ୍ଚ ବଢ଼ିଯାଇଛି, ବିଭିନ୍ନ ପ୍ରକାର କସମେଟିକ୍ସ, ଆପଣ ଦିନକୁ 3 ଥର ଗାଧୋଉଛନ୍ତି, ମାନେ ଚମଡ଼ା ଉତୁରିଯିବ, ଦିନକୁ 3 ଥର ସାବୁନରେ ଗାଧୋଇଲେ,
ଆପଣଙ୍କ ଘରେ ସୁନ୍ଦର ଭାବରେ ଆପଣ ବିଛଣା ସଜାଡ଼ିକି ରହୁଛନ୍ତି, ଯେମିତି ଦୁଇ ଜଣ ଲୋକ ଅଛନ୍ତି। ନା ଶୁଣନ୍ତୁ, ମୁଁ କହୁଛି ଯେ ମୋର ସେଗୁଡ଼ା ଇଚ୍ଛା ନାହିଁ, କିନ୍ତୁ ବାପା ବୋଉ ଯେତେବେଳେ ଭାଇ ବନ୍ଧୁ ବାନ୍ଧବ ସମସ୍ତେ ଲାଗିଛନ୍ତି ମୋର ବାହାଘର କରିବା ନାହିଁ, ମୋତେ ନେଇକି ଶୋ ପିସ୍ ହିସାବରେ ଦେଖାଉଛନ୍ତି ଆମ ମାଲ୍ଟା ଏଇଆ କେତେ ରେଟ୍ ହେବ, ମୁଁ ମୋତେ ନିଜକୁ ସଜାଇବାକୁ ପଡ଼ୁଛି। ମୁଁ କ'ଣ କମି କସମେଟିକ୍ ଜିନିଷ ଘରେ ରଖିଛି? ମାନେ ମୁଁ ତେଲ ଗୁଡ଼ା ରଖିଛି, ଆପଣ ବିଶ୍ୱାସ କରିବେନି, ଖବରକାଗଜ ଫବରକାଗଜ ପଡ଼ିକି ଆପଣଙ୍କୁ ମୁଣ୍ଡ ଚୁଟିରେ ମାରିଦେବେ, ଚୁଟି ଠିଆ ହେଇଯିବ କୁଞ୍ଚି କୁଞ୍ଚିଆ ଚୁଟି। କସମେଟିକ୍ ଗୁଡ଼ା ଯେତିକି କ୍ରିମ୍ ମୁଁ ମୁହଁରେ ଲଗାଉଛି, ବର୍ତ୍ତମାନ ଗୋଟେ କୋଟିଂ ଆପଣ ଚୂନ ଛଡ଼େଇଲା ଭଳିଆ ଛଡ଼େଇବେ ମୋ ମୁହଁରେ, ତାକୁ ଛଡ଼େଇଲା ପରେ ଦେଖିବେ କାରବାଇଡ଼ି ଦେଇକି ଆମ୍ବ ପଚାରିଲେ ଯେମିତି ମୋ ମୁହଁଟା ସେମିତି। ତା ବାଦ ମୁଁ ଜଗିକି ରଖିବାକୁ ପଡ଼ୁଛି, ଆଉ କ'ଣ କିଛି ଗୋଟେ ନ ଦେଖେଇଲେ ମୋତେ କାହିଁକି ଝିଆଝି କହିବେ ବୋଲି। କିନ୍ତୁ ଆପଣଙ୍କ ଭିତରେ ଗୋଟେ ସରସତା ନାହିଁ, ମାନେ ଆପଣଙ୍କ ମୁହଁରେ କେବେ ହସ କେହି ଦେଖୁନାହାନ୍ତି, ସାଙ୍ଗମାନେ ଅଭିଯୋଗ କରିଛନ୍ତି ଆପଣ ଯେଉଁଠି ବସୁଛନ୍ତି ମୁହଁଟାକୁ କେମିତି ଗୋଟେ ଝୁଲେଇଲା ଭଳି ବସୁଛନ୍ତି, କୁନ୍ଦରା ମୁହଁ। ଆପଣଙ୍କୁ ଲଜ୍ଜା ବି ଲାଗୁନି? ଅଭିଯୋଗ ହେଇଛି ଯେ ବରଯାତ୍ରୀ ଆପଣ ଯାଉଛନ୍ତି ଏବେ ବି, ବରଯାତ୍ରୀ ଗଲାବେଳକୁ ପିଲାମାନେ ଯେମିତି ଡାଇନୋସର ସ୍ପାଇଡରମ୍ୟାନ ଆନାକୋଣ୍ଡା ଦେଖନ୍ତି, ଆପଣଙ୍କୁ ବି ଦେଖୁଛନ୍ତି ଏବଂ ବାପା ମାନେ ଦେଖୁଛନ୍ତି। ନା ମୁଁ ତା ବାଦ ବି ଯାଉଥିଲି, ମାନେ ଲୋକ ହେବେ ଦେଖବେ 43 ବର୍ଷ ହେଲାଣି ବାହା ହେଇନି ଏମିତି କହୁଥିଲେ, ତାକୁ ବି ମୁଁ ଦେଖିକି ବରଦାସ୍ତ କରୁଥିଲି, କାରଣ ସେଇ ଦେଖିବା ଭିତରେ ବି କୋଉ ଝିଅ ଗୋଟେ ଦୟାକରି ଚାଲ, ମୁଁ ବି ବାହା ହେଇନି, ମୋର ବି 35 ହେଲାଣି, ଆକୁ ନେଇଯିବେ କାଳେ ହେଇଯିବ। ମୋର ଏବେ ଗୋଟେ ସାଙ୍ଗ ଅଛି, ତା ନାଁ ଶିବାଶିଷି, ସିଏ ମୋତେ କହିଲା ତା ମାନେ ସିଏ ବି ବାହା ହେଇନି, ତାର 38 ଘଣ୍ଟା ହେଲାଣି, ସେ କହିଲା ତୋର ମୋର ଖାଲି ଏମିତି ପଦା ଲୋକଙ୍କର ବରଯାତ୍ରୀ ଖାଉଥିବ, ଆମ ବରଯାତ୍ରୀ କାହାକୁ ଡାକିବାନି, ଏଇ କଥାଟି ଯେଉଁ କହିଥିଲା ମୁଁ ବରଯାତ୍ରୀ ଏବେ 6 ମାସ ଖଣ୍ଡେ ହେବ ଛାଡ଼ିଦେଇଛି। ମାନେ ଇଂରାଜୀରେ ଗୋଟେ କଥା ଅଛି, ବାର୍ଡସ୍ ଆର୍ ଅଲୱେଜ୍ ଟୁ, ମାନେ ମାନେ ପଶୁ ପକ୍ଷୀ ସେମାନେ ସାଙ୍ଗସାଥି ହେଇ ରହନ୍ତି, ସେମାନେ ସଂସାର ସବୁବେଳେ ହଳି ହେଇକି ବୁଲନ୍ତି। ହଁ, କିନ୍ତୁ ଆପଣ ମଣିଷ ହେଇ ଆପଣ ଜଣେ ଶିକ୍ଷିତ ହେଇ, ନା ନା ଆପଣ ଆପଣ ଏସବୁ ବେଙ୍ଗ ଆପଣ ରାଶିଚକ୍ରକୁ ଦୋଷ ଦେଉଛନ୍ତି, ତା ଭିତରେ ଆପଣଙ୍କର ବହୁତ ଦୋଷ ଅଛି। ଶୁଣନ୍ତୁ ଆଜ୍ଞା, ବେଙ୍ଗ ତାର ଏଇଟା ଫୁଲେଇକି କରିଦେଲା ମାନେ ମାଇ ବେଙ୍ଗ ପଳେଇବ, ମାନେ କାଉଲି କୋଇଲି ତା ଡାଳରେ ବସି ଓ କରିଦେଲା ମାନେ ମାଇ କୋଇଲି ପଳେଇ ଆସିବ। ମୁଁ ମୋର ସବୁ କୁ ଫୁଲା ସବୁ ଦେଖେଇ ସାରିଲିଣି, କେହି ଆସୁନାହାନ୍ତି। ତ ମାନ୍ୟବର ବିଚାରପତିଙ୍କୁ ମୁଁ ଗୋଟାଏ କଥା ଅନୁରୋଧ କରିବି ଯେ ଏଇଭଳି ବ୍ୟକ୍ତିମାନଙ୍କୁ ଯେଉଁମାନଙ୍କର ମାନସିକ ସମସ୍ୟା ଅଛି, ଯେଉଁମାନେ ସଂସାର କରିବା ପାଇଁ କାପାବୁଲ୍ ନୁହନ୍ତି, ସମର୍ଥ ନୁହନ୍ତି, ସେମାନଙ୍କୁ କମ୍ସେ କମ୍ ଅଦାଲତ ଏତିକି ନିର୍ଦ୍ଦେଶ ଦେଉ, ଏତିକି ଉପଦେଶ ଦେଉ ଯେ ସେମାନେ ବାନପ୍ରସ୍ଥରେ ଚାଲିଯାଆନ୍ତୁ, ସଂସାର ଆଉ ତାଙ୍କ ପାଇଁ ନୁହେଁ, ଏତିକି ଅପିଲ୍ କରିବି ମୁଁ। ଗୌତମ ବାବୁ, ଦୀର୍ଘ 22 ବର୍ଷ ଧରି କନ୍ୟା ଦେଖୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆପଣ ଜୀବନସାଥୀଟେ ବାଛି ପାରିଲେ ନାହିଁ। ମାନେ 12 ବର୍ଷରେ ଗୌତମ ବୁଦ୍ଧଙ୍କୁ ନିର୍ବାଣ ମିଳିଗଲା। ଆପଣଙ୍କର ବାହା ହେବାର ବୟସ ବର୍ତ୍ତମାନ ଅତିକ୍ରାନ୍ତ। ଆପଣଙ୍କ ସାନ ଭାଇ ଅଭିଯୋଗ କଲେ ଯେ ଆପଣ ଟିକେ ବେଶୀ ଚୁଜି ହେବା ଫଳରେ ଏ ଅବସ୍ଥା ହେଇଛି, ଆପଣଙ୍କ ଯୋଗୁଁ ଆପଣଙ୍କ କନିଷ୍ଠମାନେ ମଧ୍ୟ ବାହା ହେଇପାରୁନାହାନ୍ତି। ଆପଣଙ୍କୁ ପରାମର୍ଶ ଦିଆଯାଉଛି, ଯଦି ଆପଣଙ୍କର ବାହା ହେବାକୁ ଇଚ୍ଛା ତେବେ ଆଉ ବେଶୀ ବଛାବଛି ନକରି ଜୀବନସାଥୀଟେ ବାଛନ୍ତୁ, ତେବେ ଆପଣଙ୍କର ପାରିବାରିକ ଓ ସାମାଜିକ ଜୀବନ ଶୃଙ୍ଖଳିତ ହେବ ଏବଂ ମାନସିକ ସ୍ତରରେ ମଧ୍ୟ ଆପଣଙ୍କୁ ଶାନ୍ତି ମିଳିବ। ଏଇଟା 10 ବର୍ଷ ଖଣ୍ଡେ ହେଲାଣି ମୁଁ ବୁଝିସାରିଛି କିନ୍ତୁ ମିଳୁନାହାନ୍ତି, ତେଣୁ ଆପଣ ଯଥାଶୀଘ୍ର ବାହା ହେଇପଡ଼ନ୍ତୁ। ନା ସାର୍, ମୁଁ ସେ କଥାଟି ଜାଣିଛି ଯେ ଆପଣ ଗୋଟେ ଝିଅ ପିଅ ଦେଖନ୍ତୁ। ଅର୍ଡ଼ର ଅର୍ଡ଼ର ଆଜ୍ଞା, ଯାହା ପରାମର୍ଶ ଦିଆଗଲା ତାହା ହିଁ ଆପଣ ପାଳନ କରନ୍ତୁ। ତେଣୁ ଆପଣଙ୍କୁ ପରାମର୍ଶ ଦିଆଯାଉଛି, ଆପଣ ଯଥାଶୀଘ୍ର ବାହା ହେଇ ନିଜର ସାଂସାରିକ ଜୀବନ ଯାପନ କରନ୍ତୁ। ଏହି ପରାମର୍ଶ ସହିତ ତରଙ୍ଗ ଅଦାଲତ କାର୍ଯ୍ୟକ୍ରମ ଆଜି ଏଇଠି ରଖାଗଲା। 22 ବର୍ଷ ହେଲା ଯେଉଁଟା ହେଉନାହିଁ, ବାବୁ କହିଥିଲେ ମୁଁ କରିଦେବି। ହଉ, ନା ଆଉ ହେବ ନାହିଁ, ଲୋ ମା ତୁ ବାହା ହେଇଛୁ।